96 ପିଲା ବସିଛନ୍ତି, ମୁଁ ଜଣେ ଟିଚର। ମୁଁ ଏଠି ଆକ୍ଟିଭିଟି କ୍ଲାସ ଦେଇଛି, ପିଲା ଡିସ୍କସନ କରିକି ଲେଖିବେ ନା, ପାଟି କାହିଁକି ହଉଛି? ମୁଁ ଏଠି ଛୁଟିରେ ରହିଲି। ମୁଁ ଜୁଲାଇ 18ରେ ଜଏନ୍ କଲି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 3 ମାସ ରହିଲି। ମୁଁ ସାର୍ ସୁଲକ୍ଷଣା ଦେବୀ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଟିଚର ଅଛି। ମୋତେ ସେ ସେଠି ସାର୍ ବଡ଼ ଦିଦି ଅଛନ୍ତି, ମିନତୀ ଦେଉରୀ। ସିଏ ନା ମୁଁ ଜଏନ୍ କଲା ଦିନୁ ଯେମିତି ମୁଁ ତାଙ୍କ ଶତ୍ରୁ ଭଳିଆ ଆଚରଣ କରୁଥିଲେ। ମୁଁ ବୁଝିପାରୁନଥିଲି ଯେ ସବୁ ଟିଚର କହନ୍ତି ସିଏ ଏମିତି ଶତ୍ରୁ ଭଳିଆ ସମସ୍ତଙ୍କୁ, ପ୍ରାଇମେରୀ ଟିଚରଙ୍କୁ ଦେଖନ୍ତି ଆଉ ସେକେଣ୍ଡାରୀ ଟିଚରମାନଙ୍କୁ ବହୁତ ଭଲ ପାଆନ୍ତି। ମୋ ଭାଇ ଭଉଣୀମାନେ କହୁଥିଲେ ଯେ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ମୁଁ ଦେଖିଲି ଯେ ମୁଁ ଜଏନ୍ କଲା ଦିନଠୁ ସେ ସବୁବେଳେ ମୋତେ କୁକୁର ଭଳିଆ ବ୍ୟବହାର କରୁଛେ। ମୁଁ ଦିନେ ତଥାପି କହିଲି, ମୁଁ କହିଲି, "ଦିଦି, ଆପଣ ଏମିତି କାହିଁ ବ୍ୟବହାର କରୁଛନ୍ତି? ମୁଁ ଡିଓ ମ୍ୟାଡ଼ାମକୁ ଗୋଟେ ଦେଇଛି ଆପ୍ଲିକେସନ୍, ମୋତେ ସେ କେଉଁଠିକି ଦେବା ପର୍ଯ୍ୟନ୍ତ ଆପଣ ମୋ ସହିତ ଆଡ଼ଜଷ୍ଟ କରନ୍ତୁ ପ୍ଲିଜ୍।" ସେଠୁ କିଛି କହିଲେନି ଆଉ, କିନ୍ତୁ କହିବେ ଏଠିକି ଠିଆ ହେଇଥିଲୁ। ଆଜି ସାର୍ ମୁଁ ମୋ ଝିଅର ମେସେଜ ଆସିଲା କାଲି ଯେ ସେ ୱିପ୍ରୋରେ 21 ତାରିଖ ଜଏନ୍ କରିବ। ତେଣୁ ମୁଁ ଆଜି ଜିପିଏଫ୍ ଆପ୍ଲିକେସନ୍ ଯେଉଁ ଲେଖିଥିଲି ଘର ସଜେଇବା ପାଇଁ 12,50,000, ମୁଁ କହିଲି ଏଇଥିରୁ ଆଣିଲେ ଟିକେଟ୍ କରିବି। ଗଲା ମାସରେ ସାର୍ ଏମଡିଏମ୍ ରୋଷେଇ କରିଛି 25,000 କେତେ ଟଙ୍କା, ମୋ ଆକାଉଣ୍ଟରେ ନାହିଁ। ମୁଁ ପୁଣି ଏ ମାସରେ ଛୁଟି ନେଇଛି ଯେ ଦରମା ପାଇବିନି ଏ ମାସରେ। ଆଜି ଯେତେବେଳେ ସ୍କୁଲରେ ପହଞ୍ଚିଲି, 12:30 ବେଳେ ସେ ଚେୟାରରେ ବସିଥିଲେ। ତାପରେ ମୁଁ ଯେତେବେଳେ ପହଞ୍ଚିଲି, ମୁଁ କହିଲି, "ଦିଦି, ଏଇଟା ସାଇନ୍ କଲେ ମୁଁ ନେଇକି ଯିବି, ଜିପିଏଫ୍ ଉଠେଇବି।" ସିଏ ଏଠୁ ଦେଖିଦେଲେ ଯେମିତି, ସେ କାନରେ ମୋବାଇଲକୁ ଦେଇକି ଡିଓ ମ୍ୟାଡ଼ାମକୁ କି କାହାକୁ ଫୋନ୍ କରିବେ ବୋଲି ଗଲେ ବାହାରକୁ। ବାହାରକୁ ଗଲେ, ସିଆଡ଼େ ଫୋନ୍ କଲେ। ସିଏ ଯାହାକୁ ଫୋନ୍ କଲେ, ସିଏ ବୋଧେ କହିଲା ତୁ ଦସ୍ତଖତ କରନା ବୋଲି। ସିଏ ଏଠୁ ଆସିଲେ ଯେ ଗଲେ ହେଇ ସ୍କୁଲ ଆଡ଼େ, କ୍ଲାସ୍ ଆଡ଼େ ବୁଲି। ମୁଁ କେତେ ସମୟ ଅପେକ୍ଷା କଲି। ସେଠୁ ମୁଁ ଗଲି ସିଆଡ଼େ, କେଉଁଠି ପାଇଲିନି ତାଙ୍କୁ। ତାପରେ ଦେଖିଲି ଯେ ଗୋଟେ କ୍ଲାସ୍ ଭିତରୁ ବାହାରୁଛନ୍ତି, ମାନେ ପିଲା ଯେଉଁଠି ଫଙ୍କସନ୍ ହେଉଛି ଏଠି ନାହାନ୍ତି। ସିଏ ବୋଧେ ଭାବିଲେ ଯେ ଇଏ ହାଡ଼ୁ ହାଡ଼ୁ ପଳେଇବ ବସି ବସିକି ଅଫିସରେ। ମୁଁ ମୋର ତ ଦରକାର ଅଛି, ମୁଁ ତାଙ୍କୁ ଖୋଜିକି ଗଲି। ତାପରେ ଯେତେବେଳେ କହିଲି, ସେଠୁ କହିଲେ ମୁଁ ସାଇନ୍ କରିବିନି। ମୁଁ କହିଲି, "କାହିଁକି ମ୍ୟାଡ଼ାମ୍ କରିବେନି? ମୁଁ କ'ଣ ମୋ ଜିପିଏଫ୍ ପଇସା ନେବି? ମୁଁ ତ କାହା ପଇସାରେ ମୋର ଦରକାର ନାହିଁ ମ୍ୟାଡ଼ାମ୍। ଏମଡିଏମ୍ ପଇସା ଭାବିକି ଆପଣ ମନା କରୁଛନ୍ତି କି? ମୋର ଏମଡିଏମ୍ ପଇସା ଦରକାର ନାହିଁ, ଆପଣ ରଖିଥାନ୍ତୁ ଏମଡିଏମ୍ ପଇସା ଆଉ ମୋତେ ଦିଅନ୍ତୁ। ମୋ ଜିପିଏଫ୍ ସାଇନ୍ କରି ମୁଁ ବିଓ ସାର୍ଙ୍କୁ ଦେଲେ, ମୁଁ ପଇସା ଆଣିଲେ ମୁଁ ମୋ ଝିଅ ପାଇଁ ଟିକେଟ୍ କରିବି। ୱିପ୍ରୋ ଯିବ ସେ ଆଉ ଜଏନ୍ କରିବ 21 ତାରିଖରେ।" ତାପରେ ମୋ କାନ ଧରି କହିଲେ, "ଗେଟ୍ ଆଉଟ୍, ଇଏଲ୍ ନେଇଛୁ, ଇଏଲ୍ ସରିବ ଯୋଉଦିନ।" କାନ ଧରି କହିଲେ, "ଗେଟ୍ ଆଉଟ୍, ଇଏଲ୍ ନେଇଛୁ, ଇଏଲ୍ ସରିବ ଯୋଉଦିନ ଆସିବୁ ସ୍କୁଲକୁ ଜଏନ୍ କରିବୁ ଯୋଉଦିନ।" ମୁଁ ସାର୍ କେମିତି କ'ଣ କରିବି କହିଲେ? ମୋ ଝିଅ କେମିତି ଯିବ ଜଏନ୍ କରିବାକୁ? କଣ କହିଲେ ଆଜି? କହିଲେ ଗେଟ୍ ଆଉଟ୍ ପରା। କହିଲେ, "ଗେଟ୍ ଆଉଟ୍, ତୋ ଇଏଲ୍ ସରିବ ଯୋଉଦିନ ସ୍କୁଲକୁ ଆସିବୁ।" କେମିତି କହିଲେ କାନ୍ଦ? କାନ କାନ ଧରିକି ଏମିତି କହିଲେ, "ଗେଟ୍ ଆଉଟ୍, ଯୋଉଦିନ ଇଏଲ୍ ସରିବ ସେଦିନ ଆସିବୁ, କଥା ହବୁ ସ୍କୁଲରେ।" ଆଜି କାହାକୁ ଅଭିଯୋଗ କରିବାକୁ ଆସିଥିଲେ? କଲେକ୍ଟର ସାର୍ଙ୍କୁ ଆସିଥିଲି। ସେ ପିଅନ କହିଲା, "ସାର୍ ନାହାନ୍ତି, ତମେ ପଳା ଗନ୍ଧିଆ।" ମୁଁ ସାର୍ ଗନ୍ଧିଆ ଯିବି ଏଇନା ସାର୍ଙ୍କୁ କହିବାକୁ? ମୁଁ କହିଲି, ଯିଏ ଅଛନ୍ତି ଚାର୍ଜ ତାଙ୍କୁ ମୁଁ କହିବି ନା ଏଇଠୁ। ତାପରେ ସେ କହିଲେ, ଏଡିଏମ୍ ପାଖକୁ ଯା ନା କାହା ପାଖକୁ। ମୁଁ ଏଠିକି ଗଲି ଯେମିତି, ଏ ପିଅନ କହୁଛି, "ତୁ ଯା ଭାରି ଏଆଡ଼େ।" ମୁଁ ସାର୍ କ'ଣ ଗୋଟେ ଚାକର ନା ଚାକରାଣୀ ଇଏ ପଠଉଛି ଏଠିକି? ମୁଁ କ'ଣ ଆଇଥିଲି ବୁଲିବାକୁ? ମୁଁ ଯେତେବେଳେ ଏଠୁ ପୁଣି ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କ ପାଖକୁ ଗଲି, ସେ କହିଲେ, "ତମେ ଘରକୁ ଯା ଭାରି। ଆଉ ଯୋଉ ଆମେ ଏଇଟା କ'ଣ ହେଇଛି ସାଙ୍ଗେ ସାଙ୍ଗେ ବୁଝିଦବୁ? ତମେ ଘରକୁ ଯା ଭାରି।" କଣ ଚାହୁଁଛନ୍ତି ଆପଣ? ମୋର ସାର୍ ପଇସା ମିଳିଲେ ମୁଁ ଟିକେଟ୍ କରିବି ମୋ ଝିଅ ପାଇଁ। ହେଡ଼ମିଷ୍ଟ୍ରେସ୍ ସିଏ ତାଙ୍କ ଶାସନ ଚଲେଇଥାନ୍ତୁ, ମୋତେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଦେଇ ଦିଅନ୍ତୁ ପ୍ଲିଜ୍। ମୁଁ ଏଠି ଦିନେ ବି ରହିବାକୁ ଚାହୁଁନି। ସେ ବି ଖୋଜୁଛନ୍ତି, ମୁଁ ନ ରହିଲେ ସେ ପାଣିଆ ପାଣିଆ ତରକାରୀ କରିକି ଛୁଆଙ୍କ ଏ ପଇସାକୁ